ଭାତ ଗାଳିବା ସମୟରେ କାହାର ଭାତରେ ପେଜ ରହିଯାଏ ତ କାହାର ଭାତ ଗାଳିବା ସମୟରେ ହାତରେ ପେଜ ପଡ଼ିଯାଏ। ଆଜି ମୁଁ ଗୋଟେ ଛୋଟ ଟ୍ରିକ୍ଟାଏ ବତେଇବି। ସେଥିରେ ଆପଣଙ୍କର ସମୟ ବି ନଷ୍ଟ ହେବନି ଆଉ ଭଲ ଭାବେ ଭାତ ଗାଳି ହେଇଯିବ। ଦେଖନ୍ତୁ, ମୋର ଏଇଠି ଭାତ ପୁରାପୁରି ଭଲସେ ଫୁଟିଲାଣି। ମୁଁ ଏବେ ତାକୁ ଗ୍ୟାସ୍ଟାକୁ ବନ୍ଦ କରିକିନା ତାକୁ ଘୋଡ଼େଇ ଦେଉଛି। ଏଇଠି ମୁଁ ନେଇଛି ତିନୋଟି କ୍ଲିପ୍, ଯେଉଁଟାକି ସମସ୍ତଙ୍କ ପାଖରେ ଥାଏ। ଲୁଗା ଶୁଖାଇବା ପାଇଁ, କପଡ଼ା ଶୁଖାଇବା ପାଇଁ ଯେଉଁ କ୍ଲିପ୍ ୟୁଜ୍ କରିଥାଉ ଆମେ, ସେଇ କ୍ଲିପ୍। ତାକୁ ହାଣ୍ଡିର ଦୁଇ ସାଇଡ଼୍ରେ ଆଉ ମଝିରେ ଗୋଟେ ତିନୋଟି କ୍ଲିପ୍ ମାରିଦେବେ ଏହିଭଳି ଭାବେ। ତାପରେ ତାକୁ ଆମେ ନେଇଯିବା ବେସିନ୍କୁ। ବେସିନ୍ରେ ଏମିତି ଅଣେଇ ଦେବେ, ପୁରାପୁରି ଭାବେ ଅଣେଇ ଦେବେ, ଯେମିତି ଆପଣଙ୍କ ହାଣ୍ଡିରୁ ସବୁ ପେଜ ବାହାରିଯିବ। ତାପରେ ଟ୍ୟାପ୍ଟାକୁ ମୁଁ ଏଇଥିପାଇଁ ଲଗେଇଛି କି ମୋର ବେସିନ୍ର ପାଇପ୍ଟା ନଷ୍ଟ ନ ହେବା ପାଇଁ। ଏହିଭଳି ଭାବରେ କିଛି ସମୟ ପର୍ଯ୍ୟନ୍ତ ଅଣେଇକିନା ରଖିଦେବେ। ତା ଭିତରେ ଆପଣ ଅଲଗା କିଛି କାମ ବି କରିପାରିବେ। କିଛି ସମୟ ପରେ ଦେଖନ୍ତୁ, ପେଜ ଆଉ ବାହାରୁନି, ପେଜ ସବୁ ବାହାରି ଯାଇଛି। ଭାତ ବି ଗୋଟେ ବି ଆପଣ ତଳେ ପଡ଼ିନଥିବ। ଯଦି ଭଲସେ କ୍ଲିପ୍ ଦିଆ ହେଇଥିବ, ଭାତ କିଛି ବି ପଡ଼େନି ଆଉ ଭାତ ଭଲସେ ଗାଳି ହେଇଯାଏ। ଦେଖନ୍ତୁ, ଭାତ ପୁରାପୁରି ଭାବେ ଭାତ ଗାଳି ହେଇଯାଏ, ଟିକେ ବି ପେଜ ରହେନି ତଳେ। ବହୁତ ଭଲ ଭାବେ ଗାଳି ହେଇଯାଏ। ଖାଇବା ପାଇଁ ବି ବହୁତ ଭଲ ଲାଗେ। ହାତରେ ପଡ଼ିବାର ନାହିଁ, ପେଜ ରହିବାର ନାହିଁ, ବହୁତ ଭଲ ଭାବେ ଭାତ ଗାଳି ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।